ଭାରତରେ ପୂଜା ପାଠରେ ଏକ ଗୁରୁତ୍ୱ ରହିଛି। ଭଗବାନ ଏବଂ ଦେବୀଙ୍କ ପୂଜା ପାଠରେ ଅନେକ ପ୍ରକାରର ସାମଗ୍ରୀ ପ୍ରଦାନ କରାଯାଏ ଏବଂ ତୁଳସୀ ମଧ୍ୟ ସେମାନଙ୍କ ମଧ୍ୟରୁ ଅନ୍ୟତମ। ତୁଳସୀକୁ ସବୁଠୁ ପବିତ୍ର ପତ୍ର ଭାବରେ ବିବେଚନା କରାଯାଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏପରି ଜଣେ ଭଗବାନ ମଧ୍ୟ ଅଛନ୍ତି ଯାହାଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ। ସେହି ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ଏହା ପଛରେ ଥିବା କୌତୂହଳପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଏହି କାହାଣୀକୁ ଆମେ ଶୁଣିବା। ଏକଦା ପ୍ରଭୁ ଶ୍ରୀ ଗଣେଶ ଗଙ୍ଗା କୂଳରେ ତପସ୍ୟା କରୁଥିଲେ। ସେହି ସମୟରେ ଦେବୀ ତୁଳସୀ ତାଙ୍କ ବିବାହ ଇଚ୍ଛାକୁ ଦୃଷ୍ଟିରେ ରଖି କାହାକୁ ନା କାହାକୁ ବିବାହ କରିବା ପାଇଁ ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରା ସମୟରେ ତାଙ୍କର ଆଖି ପ୍ରଭୁ ଗଣେଶଙ୍କ ଉପରେ ପଡ଼ିଥିଲା। ପ୍ରଭୁ ଶ୍ରୀ ଗଣେଶ ଗଙ୍ଗା କୂଳରେ ତପସ୍ୟା କରୁଥିଲେ। ଭଗବାନ ଗଣେଶ ଏକ ସିଂହାସନରେ ବସି ତପସ୍ୟା କରୁଥିଲେ। ତାଙ୍କର ପୁରା ଶରୀରରେ ଚନ୍ଦନ ଲାଗିଥିଲା। ସେ ଅଳଙ୍କାର ପିନ୍ଧିଥିଲେ ଏବଂ ଫୁଲରେ ସୁସଜ୍ଜିତ ହୋଇଥିଲେ। ପ୍ରଭୁ ଗଣେଶ ଅତି ସୁନ୍ଦର ଦିଶୁଥିଲେ, ସେଥିପାଇଁ ତୁଳସୀ ତାଙ୍କ ପ୍ରତି ଆକର୍ଷିତ ହୋଇଥିଲେ। ଦେବୀ ତୁଳସୀ ଭଗବାନଙ୍କ ପ୍ରତି ଆକର୍ଷିତ ହୋଇଥିଲେ ଯେ ଏବଂ ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଦେବୀ ତୁଳସୀଙ୍କ କାରଣରୁ ପ୍ରଭୁଙ୍କର ତପସ୍ୟା ଭାଙ୍ଗି ଯାଇଥିଲା, ଯାହାଫଳରେ ସେ ତୁଳସୀଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ଆଉ କ୍ରୋଧିତ ମଧ୍ୟ ହୋଇଥିଲେ। ଦେବୀ ତୁଳସୀ ମଧ୍ୟ ଏହି କାରଣରୁ କ୍ରୋଧିତ ହୋଇଥିଲେ ଯେ ଭଗବାନ ଗଣେଶ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ ଭଗବାନ ଗଣେଶଙ୍କୁ ସେଇଠି ଅଭିଶାପ ଦେଇଥିଲେ। ଅଭିଶାପ ଦେଇଥିଲେ ଯେ ଦୁଇଥର ତୁମେ ଜୀବନରେ ବିବାହ କରିବ ଏବଂ ତାହା ମଧ୍ୟ ତୁମ ଇଚ୍ଛା ବିନା। ଏହା ଶୁଣି ପ୍ରଭୁ ଗଣେଶ ମଧ୍ୟ କ୍ରୋଧିତ ହେଲେ ଏବଂ ସେ ମଧ୍ୟ ଦେବୀ ତୁଳସୀଙ୍କୁ ଅଭିଶାପ ଦେଲେ ଯେ ଦେବୀ ତୁଳସୀ, ତମେ ମଧ୍ୟ ଜଣେ ଅସୁରକୁ ବିବାହ କରିବ। ଏହା ଶୁଣି ଦେବୀ ତୁଳସୀ ବହୁତ ଦୁଃଖ ହେଲେ ଏବଂ ତାଙ୍କ ଭୁଲ ବୁଝିପାରି ଭଗବାନ ଶ୍ରୀ ଗଣେଶକୁ କ୍ଷମା ମାଗିଥିଲେ। ଭଗବାନ ଗଣେଶ ମଧ୍ୟ କ୍ଷମା ପ୍ରାର୍ଥନା କରିଦେଇଥିଲେ ଦେବୀ ତୁଳସୀକି। କିନ୍ତୁ ଏହି କାହାଣୀରୁ ଆମେ ଏତିକି ଶିକ୍ଷା ଲାଭ କଲେ ଯେ ଭଗବାନ ଶ୍ରୀ ଗଣେଶ ସିନା କ୍ଷମା ପ୍ରାର୍ଥନା କରିଦେଲେ, ତୁଳସୀ ଯେତେବେଳେ କ୍ଷମା ପ୍ରାର୍ଥନା କରିଦେଲେ, ଭଗବାନ ଗଣେଶ ସିନା କ୍ଷମା ଦେଇଦେଲେ, କିନ୍ତୁ ଗୋଟିଏ ଜିନିଷ କହିଲେ ଯେ ଅଭିଶାପ ଆଉ ଫେରେଇ ହେବନି। ତେଣୁ ଆଜିଠୁ ଆପଣ ହେଉଛନ୍ତି ସବୁ ଦେବତାଙ୍କ ପୂଜାରେ ଲାଗିବେ। ଶ୍ରୀକୃଷ୍ଣ ଆଉ ଭଗବାନ ବିଷ୍ଣୁଙ୍କ, ଭଗବାନ ବିଷ୍ଣୁ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜାରେ ଆପଣ ଅତି ପ୍ରିୟ ହେବେ। କିନ୍ତୁ ଭବିଷ୍ୟତରେ ମୋରି ପୂଜା ମାନେ ଗଣେଶ ପୂଜାରେ ଆପଣ କେବେ ବି ଗ୍ରହଣ ଯୋଗ୍ୟ ହୋଇପାରିବେନି। ତୁଳସୀଙ୍କୁ ଏହା ପ୍ରଭୁ ଶ୍ରୀ ଗଣେଶ କହିଲେ ଯେ ଗଣେଶ ପୂଜାରେ କେବେ ବି ତୁଳସୀ ଲାଗିପାରିବନି, କିନ୍ତୁ ଭଗବାନ ବିଷ୍ଣୁ ଆଉ ଶ୍ରୀକୃଷ୍ଣଙ୍କ ପୂଜାରେ ଅତି ପ୍ରିୟ ଭାବରେ ଲାଗିବେ। କିନ୍ତୁ ଏଇ କାହାଣୀରୁ ଆମେ ଏତିକି ଶିଖିଲେ ଯେ କେବେ ନା କେବେ ରାଗ ସମୟରେ କୌଣସି ନିଷ୍ପତ୍ତି ନିଅନ୍ତୁନି କିମ୍ବା ରାଗ ସମୟରେ କୌଣସି କାମ କରନ୍ତୁନି। ଆସନ୍ତୁ ବନ୍ଧୁ, ମୋ ଚ୍ୟାନେଲକୁ ଯଦି ମୋର ଏ କାହାଣୀ ଭଲ ଲାଗିଛି ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନଙ୍କୁ ମୁଁ ପୁରା ନୂଆ ନୂଆ କାହାଣୀ ନେଇ ଆସିବି, ନୂଆ ନୂଆ ଗପ ନେଇ ଆସିବି ଆଉ ନୀତି ବାକ୍ୟ ସବୁ ଶୁଣେଇବି।